ଏହି 11ଟି ଗଛ ଘରେ ଲଗାଇଲେ ବହୁତ ଶୁଭ ହେଇଥାଏ ଏବଂ ମା ଲକ୍ଷ୍ମୀ ଘରେ ଆପଣଙ୍କର ବାସ କରିଥାନ୍ତି। ସେ 11ଟି ଗଛର ନାମ କ'ଣ ଆଉ ସେ 11ଟି ଗଛ ଲଗାଇଲେ କ'ଣ ଶୁଭ କାମ ହେଇଥାଏ, କ'ଣ ହେଇଥାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ହଁ ସାଙ୍ଗମାନେ, ତା ପୂର୍ବରୁ କହି ରଖୁଛି, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର କଣ୍ଟେଣ୍ଟ ବିଷୟରେ ମୁଁ ତ ଆପଣଙ୍କୁ ପ୍ରଥମରୁ ଜଣାଇଲି। 11ଟି ଗଛର ନାମ କହିବି ଆଉ ସେ ଗଛ ବହୁତ ଅତ୍ୟନ୍ତ ଶୁଭ, ଆଉ ସେ ଗଛ ଘରେ ନିହାତି ଲଗାନ୍ତୁ। ସେ ଗଛ ଲଗାଇଲେ ଆପଣଙ୍କର ଯାହା ବି ରିଷ୍ଟ ଥିବ, ଯାହା ବି ଘରେ ନକାରାତ୍ମକ ଶକ୍ତି ଥିବ, ତାହା ଦୂରେଇ ଯିବ ଏବଂ ଘରେ ସବୁବେଳେ ଶୁଭ କାମ ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ତ ସେ ବିଷୟରେ ତ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି କରିବାନି। ସାଙ୍ଗମାନେ, ପ୍ରଥମ ତ ମୁଁ କହିବି ନମ୍ବର 1ରେ, ଯଦି ଆପଣଙ୍କ ଘରେ କୌଣସି ବି ଅସୁବିଧା ହେଉଛି କି ଆପଣ ଫିଲ୍ କରୁଛନ୍ତି କିଛି ଯେମିତିକି ନକାରାତ୍ମକ ଶକ୍ତି କିଛି ଘରେ ଅଛି, ତାହେଲେ ମୁଁ କହିବି ଆପଣ ପ୍ରଥମେ ଘରେ ତୁଳସୀ ଗଛ, ଠିକ୍ ଅଛି, ଘରେ ପ୍ରଥମେ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛ ଲଗାଇଲେ ବହୁତ ଶୁଭ ହେଇଥାଏ, କାହିଁକିନା ଯେତେବେଳେ ବି ଆମର ମା ବୃନ୍ଦାବତୀ, ମା ତୁଳସୀ, ତ ସେ ଗଛ ଲଗାଇଲେ ବହୁତ ଶୁଭ ହେଇଥାଏ। ତାଙ୍କ ମା ବୃନ୍ଦାବତୀ ତୁଳସୀଙ୍କ ପାଖରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରନ୍ତି ଏବଂ ଯଦି କୌଣସି ଘରେ ନକାରାତ୍ମକ ଶକ୍ତି ଥାଏ, ତାହା ମଧ୍ୟ ଦୂରେଇ ଯାଇଥାଏ। ଠିକ୍ ଅଛି। ଆଉ ଯେତେବେଳେ ଘରକୁ ବି, ଘରୁ ବାହାରକୁ କୁଆଡ଼େ ଆପଣ ଯାଉଛନ୍ତି, ତ ତୁଳସୀ ମାଆଙ୍କୁ ପ୍ରଣାମ କରି ଏବଂ ତୁଳସୀ ମାଆଙ୍କୁ ଦର୍ଶନ କରିକି ଘରୁ ବାହାରକୁ ଯାଆନ୍ତୁ। ତ ନମ୍ବର 2ରେ କେଉଁ ଗଛ ଆପଣ ଲଗାଇଲେ ଅତ୍ୟନ୍ତ ଶୁଭ ହେଇଥାଏ, ଆସନ୍ତୁ ଜାଣିବା। ନମ୍ବର 2ରେ ଆପଣ ଘରେ ବେଲ ଗଛ ଲଗାଇ ପାରିବେ। ଘର ବାଡ଼ିରେ ତ ଆପଣ ବେଲ ଗଛ ଲଗାଇ ପାରିବେ, ତାହା ବହୁତ ଶୁଭ ହେଇଥାଏ, କାହିଁକିନା ଆପଣ ଜାଣିଛନ୍ତି ମା ଲକ୍ଷ୍ମୀ ବେଲ ଗଛରେ ବାସ କରନ୍ତି। ଏଇଟା ଆପଣ ଶାସ୍ତ୍ର ଅନୁଯାୟୀ ତ ଲେଖା ହେଇଛି, ତ ଆପଣ ବି ନିହାତି ଭାବରେ ଜାଣିଥିବେ ମା ଲକ୍ଷ୍ମୀ ବେଲ ଗଛରେ ବାସ କରନ୍ତି। ଆଉ ବେଲ ପତ୍ର ଆମର ଯେଉଁ 3 ପତ୍ର ରହିଛି, ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହାଯାଏ ଏବଂ ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ପତ୍ର। ବେଲପତ୍ର ବିନା ମହାଦେବ ପୂଜା ହେଇପାରେ ନାହିଁ। ତ ସେ ଗଛକୁ ଲଗାନ୍ତୁ, ଦେଖିବେ ଆପଣଙ୍କର ଘରେ ମା ଲକ୍ଷ୍ମୀ ବାସ କରିବେ ଆଉ ଘରକୁ କେମିତି ସୁଖ ଖୁସି ସବୁ ଫେରି ଆସିବ। ତ ଘରେ ନିହାତି ଭାବରେ ତ ବେଲ ଗଛ ଲଗାନ୍ତୁ, ତୁଳସୀ ଗଛ ଲଗାନ୍ତୁ। ଆପଣ ତ ଜାଣିଲେ 2ଟା। ଆଉ ନମ୍ବର 3, ନମ୍ବର 3ରେ ମୁଁ କହିବି କେଉଁ ଗଛ ଆପଣ ଲଗାଇବେ। ଠିକ୍ ଅଛି ସାଙ୍ଗମାନେ, ଆଉ କହିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତାପରେ ଯାଇ ଆପଣ ଜାଣିପାରିବେ ଯେ ଆପଣ କେଉଁ ଗଛ ଲଗାଇଲେ ଆପଣଙ୍କର ସବୁ ଯାହା ବି ବିପଦ ଘରେ ଅଛି ସେ ସବୁ ଦୂରେଇ ଯିବ ଏବଂ ସବୁକିଛି ତୁମର ଆପଣଙ୍କର ଶୁଭ ହେବ। ତ ନମ୍ବର 3ରେ ଆପଣ ଶମି, ଶମି ଗଛ ଗୋଟେ ନାମ ରହିଛି ଶମି। ତ ଶମି ଗଛ ବହୁତ ଶୁଭ ହୋଇଥାଏ, ତ ତାକୁ ଲଗାନ୍ତୁ ଆଉ ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶନିଙ୍କ କ୍ରୋଧରୁ ହ୍ରାସ କରେ। ଯଦି ଆପଣଙ୍କର ଯଦି କୁହନ୍ତି ନା, ବେଳେବେଳେ ଆପଣ ଶୁଣିଥିବେ ଲୋକମାନେ କୁହନ୍ତି ସେଇ ଲୋକଟାକୁ ଶନି ଦଶା ଲାଗିଛି। କାହିଁ ଏମିତି କୁହନ୍ତି? କାହିଁକି ନା ତା ଉପରେ ଗୋଟିଏ ପରେ ଗୋଟିଏ ବିପଦ ପଡ଼ୁଥାଏ ଏବଂ ସେ ଲୋକଟି ଏଇ ଏମିତିକା ତାର ଅବସ୍ଥା ହେଇଯାଏ ଯେ ବେଳେବେଳେ ଲୋକମାନେ ବି କଥା ହୁଅନ୍ତି, ତାର କି ଦୁର୍ଭାଗ୍ୟ ହେଲା, ତା ଉପରେ ବୋଧେ ଶନି ଦଶା ପଡ଼ିଛି। ଏଇଭଳିଆ ଲୋକ କଥା ହେଉଥିବାର ଆପଣ ଶୁଣିଥିବେ। ତ ସେଇ ସବୁରୁ ଆପଣ ଯଦି ଚାହୁଁଛନ୍ତି ଶନିଦେବ କ୍ରୋଧିତ ନ ହୁଅନ୍ତୁ, ତ ତାହେଲେ ସେଇ ଗଛକୁ ଲଗାନ୍ତୁ ଘରେ। ତ ସେ ଗଛ ଲଗାଇଲେ ଶନିଦେବଙ୍କର କୃପା ରହିବ ଆପଣଙ୍କ ଉପରେ, ଠିକ୍ ଅଛି। ନମ୍ବର 4, ନମ୍ବର 4ରେ କେଉଁ ଗଛ ଆପଣ ଲଗାଇବେ? ନମ୍ବର 4ରେ ଆପଣ ଶୁଣିଥିବେ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଗଛ ଲଗାନ୍ତୁ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ତାହା ଆମ ଘରେ ଯାହା ବି ବାସ୍ତୁ ଦୋଷ ଥାଏ ତାହା ଦୂର କରିଥାଏ। ଆଉ ଆପଣ ଶୁଣିଥିବେ ଅଶ୍ୱଗନ୍ଧା ଚେରକୁ ବି ଲୋକମାନେ ଡେଉଁରିଆ କରିକି ପିନ୍ଧନ୍ତି, ତାହାର ବି କିଛି ଗୁଣ ରହିଛି। ତ ସେ ବିଷୟରେ ମୁଁ ଆଜି ଆଲୋଚନା କରୁନି, ଆଉ କେବେ ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଅଶ୍ୱଗନ୍ଧା ଗଛ ଘରେ ଲଗାନ୍ତୁ, ଯଦି କେଉଁଠି ମିଳୁଛି ଆପଣଙ୍କୁ ଆଣିକି ଘର ବାଡ଼ିରେ ଲଗାନ୍ତୁ। ତାହା ଲଗାଇଲେ ଆପଣଙ୍କର ଯଦି ଘର ପାଖରେ ବାଡ଼ି ଥିବ ତ ଘର ପାଖ ଲାଗିକରି ବାଡ଼ିରେ ଲଗାନ୍ତୁ। ଯାହା ଆପଣଙ୍କ ଘରେ ଯାହା ବି ବାସ୍ତୁଦୋଷ ଥିବ ତାହା ଦୂର ହୋଇଯିବ ଆଉ ଘରେ ସବୁବେଳେ ଶାନ୍ତି ଶୃଙ୍ଖଳ ରହିବ। ମାନେ ଘରେ ବେଳେବେଳେ ଦେଖିବେ ଏମିତି ହଠାତ୍ ଅଶାନ୍ତି ହୁଏ, କାହିଁ ହୁଏ? କାହିଁକିନା ଘରର ବି ବେଳେବେଳେ ବାସ୍ତୁଦୋଷ ଥାଏ। ତ ସେଇଥିପାଇଁ ଲୋକ ଘର କରିବା ପୂର୍ବରୁ ବାସ୍ତୁଦୋଷ ଦେଖାନ୍ତି, ଯେଉଁ ଆମର କୁହନ୍ତି ନା ଯେଉଁ ପଣ୍ଡିତମାନଙ୍କୁ ଦେଖାନ୍ତି, ଯେଉଁମାନେ ଶାସ୍ତ୍ର ପଣ୍ଡିତ, ଯେଉଁମାନେ ଜ୍ୟୋତିଷ, ସେମାନଙ୍କୁ ଦେଖାଯାଏ। ଆଉ ଯେଉଁମାନେ ବାସ୍ତୁଦୋଷ ବିଷୟରେ ଜାଣିଛନ୍ତି ସେମାନଙ୍କୁ ମଧ୍ୟ ଆମର ଆଲୋଚନା କରିକିରି ଘରର କେଉଁ ଭାଗ କେଉଁ ପଟେ କ'ଣ କରିବେ, ତ ବାସ୍ତୁଦୋଷ ଦେଖିକି ଘର ତିଆରି କରାଯାଏ। ଆପଣ ଏଇଟା ଶୁଣିଥିବେ ନିଶ୍ଚିନ୍ତ। ନମ୍ବର 5ରେ କେଉଁ ଗଛ ଲଗାଇବେ? ନମ୍ବର 5ରେ ଆପଣ ଅଁଳା ଗଛ। ଅଁଳା ଗଛ ତ ଶୁଣିଥିବେ ନା, ଅଁଳା ଗଛ ଅତ୍ୟନ୍ତ ଶୁଭ ହୋଇଥାଏ, ତାହା ଲଗାନ୍ତୁ। ତାହା ଯଦି ଲଗାଇବେ ଆପଣଙ୍କ କଷ୍ଟ ସବୁ ଦୂର ହୋଇଯାଏ। ଅଁଳା କୋଳି ବି ଖାଆନ୍ତି, ଆପଣ ଶୁଣିଥିବେ ଅଁଳା କୋଳି ଖାଇଲେ ବି ଶରୀର ପାଇଁ ଆମର ବହୁତ ଭଲ। ତ ଅଁଳା ଗଛ ଲଗାନ୍ତୁ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 6, ନମ୍ବର 6, ନମ୍ବର 6ରେ କ'ଣ ଗଛ ଲଗାଇବେ ଆପଣ? ନମ୍ବର 6ରେ ଅଶୋକ, ଅଶୋକ ଗଛ ଲଗାନ୍ତୁ। ଅଶୋକ ଗଛ ନାଁ ଶୁଣିଥିବେ ନିଶ୍ଚିନ୍ତ। ଅଶୋକ ଗଛ ଲଗାନ୍ତୁ, ଅଶୋକ ଗଛ ତ ଅତ୍ୟନ୍ତ ଶୁଭ, ତାହା ଦୁଃଖରୁ ମୁକ୍ତି ଦିଏ। ଯଦି ଆପଣଙ୍କ ଘର ବାଡ଼ି ପଛରେ, ଘର ବାଡ଼ିରେ ଯଦି କିଛି ଅଶୋକ ଗଛ ନିହାତି ଭାବରେ ଯଦି ଥିବ, ଦେଖିବେ ଧୀରେ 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 ଆପଣଙ୍କ ଦୁଃଖ ସବୁ ଦୂର ହୋଇଯିବ ଏବଂ ଦୁଃଖରୁ ମୁକ୍ତି ମିଳିଥାଏ। ତ ଅଶୋକ ଗଛ ନିହାତି ଭାବରେ ଲଗାନ୍ତୁ, ଠିକ୍ ଅଛି। ନମ୍ବର 7, ନମ୍ବର 7ରେ, 7ରେ ରହିଛି ଆମର ଯେଉଁ ଧଳା କଇଁ ଫୁଲ, ଦେଖିଥିବେ ଧଳା କଇଁ ଫୁଲ। ଆଜିକାଲି ତ ଲୋକମାନେ ଘରେ ତ ଏମିତି ବଡ଼ ବଡ଼ ଯେଉଁ ଆମର ଢାମା ଗୁଡ଼ାକରେ ପାଣି ଭରିକରି କଇଁ ଫୁଲ ଲଗାଉଛନ୍ତି। କଇଁ ଫୁଲ ବହୁତ ରକମ କଲର୍ ଆସିଥାଏ, ତ ଆପଣ ଧଳା କଇଁ ଫୁଲ ଲଗାନ୍ତୁ। ତ ଛାତ ଉପରେ ଲଗାଇ ପାରିବେ, ଘର ବାଡ଼ି ପଟେ ଲଗାଇ ପାରିବେ। ଏମିତି ଯଦି ଆପଣଙ୍କର ଯଦି ଗଡ଼ିଆ ପୋଖରୀ ଅଛି ତାହେଲେ ସେଥିରେ ଲଗାଇ ପାରିବେ। ନହେଲେ ଆପଣ କ'ଣ ଯେଉଁ ଆମର ଛୋଟ ଛୋଟ ଆସିଥାଏ ଢାମା ଭଳିଆ ପ୍ଲାଷ୍ଟିକ୍, 100 ଟଙ୍କାରେ ମିଳିଯାଏ ମାର୍କେଟରେ, ତ ତାକୁ ନେଇ ଆସନ୍ତୁ। ତାପରେ ତା ଦେହରେ ପାଣି ଭରି ଦିଅନ୍ତୁ ଏବଂ ଧଳା କଇଁ ଫୁଲର ମୁଞ୍ଜି ବି ଆମର ଅନଲାଇନ୍ରେ ମିଳୁଛି, ତାକୁ ନେଇ ଆସନ୍ତୁ ଆଉ ତାକୁ ଘରେ ଲଗାନ୍ତୁ। ଛାତ ଉପରେ ଲଗାଇ ପାରିବେ, ଘର ଭିତରେ ବି ଲଗାଇ ପାରିବେ। ତ ତାକୁ ଲଗାଇଲେ କ'ଣ ହେବ କି ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ରହିବ ଏବଂ ମା ଲକ୍ଷ୍ମୀଙ୍କର ଧଳା କଇଁ ଫୁଲ ଅତ୍ୟନ୍ତ ପ୍ରିୟ ଫୁଲ, ତ ମା ଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ଆପଣଙ୍କର ଘରେ ସବୁବେଳେ ଶାନ୍ତି ରହିବ। ତ ଧଳା କଇଁ ଫୁଲ ଗଛ ଲଗାଇ ପାରିବେ ଆପଣ, ଠିକ୍ ଅଛି। ଆଉ କ'ଣ? ନମ୍ବର 7 ତ କହିଲି। ନମ୍ବର 8, ନମ୍ବର 8, ନମ୍ବର 8ରେ ଆପଣ ମନ୍ଦାର ଗଛ ଲଗାନ୍ତୁ। ମନ୍ଦାର ଗଛ କାହିଁ କହିଲି? ମନ୍ଦାର ଗଛ ଅତ୍ୟନ୍ତ ଶୁଭ, କାହିଁକି ନା ମନ୍ଦାର ଗଛ ଆମର ଦେବୀମାନଙ୍କ ପାଖରେ ଲାଗିଥାଏ ଏବଂ ମା ମଙ୍ଗଳା ଯିଏ ମଙ୍ଗଳମୟୀ ତାଙ୍କ ପାଖରେ ମନ୍ଦାର ଗଛ ଲାଗିଥାଏ ଏବଂ ହନୁମାନଙ୍କର ବି ପ୍ରିୟ ଫୁଲ ମନ୍ଦାର ଫୁଲ। ତ ମନ୍ଦାର ଗଛ ନିହାତି ଲଗାନ୍ତୁ। ଆପଣ ତ ଶୁଣିଥିବେ ହନୁମାନ ଯିଏ ସେ ସଙ୍କଟ ବଚନ ସବୁ ସଙ୍କଟ ଦୂର କରିଦିଅନ୍ତି ଏବଂ ସେଇ ମନ୍ଦାର ଫୁଲ ଯଦି ଆପଣ ବାଡ଼ିରେ ଫୁଟେ ଏବଂ ସେଇ ଫୁଲକୁ ନେଇକି ହନୁମାନଙ୍କ ମନ୍ଦିର ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଘରେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ମନ୍ଦାର ଗଛ ନିହାତି ଭାବରେ ନିଜ ବାଡ଼ିରେ ଲଗାନ୍ତୁ, ଠିକ୍ ଅଛି। ନମ୍ବର 9, ନମ୍ବର 9ରେ କେଉଁ ଗଛ ଲଗାଇବେ? ନମ୍ବର 9ରେ ଆପଣ ବାଡ଼ିରେ ଆମର କଦଳୀ ଗଛ ଲଗାଇ ପାରିବେ। କଦଳୀ ଗଛ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଶୁଭ କାର୍ଯ୍ୟରେ ଦେଖିବେ କଦଳୀ ଗଛ ଖୋଜା ପଡ଼େ, କଦଳୀ କାନ୍ଧି ଖୋଜା ପଡ଼େ। ଆଉ କଦଳୀ ଗଛର ଆମେ ଏମିତି ତ ଆମେ କଦଳୀ ଗଛର ସବୁ ତାର ପତ୍ରରୁ ଫଳ ଫୁଲ ଯାଏଁ ସବୁ ବ୍ୟବହାର ଆମେ କରିଥାଉ ନିଜ କାମରେ। ଆଉ କଦଳୀ ଗଛଟି ଆମର ବାହାଘରରେ ବି ଅତ୍ୟନ୍ତ ଶୁଭ କୁହନ୍ତି। କଦଳୀ ଗଛ ଦେଖିବେ ସେ ଗେଟ୍ ସାମ୍ନାରେ 2ଟା କଦଳୀ ଗଛ, ଆମର ଯେଉଁ ଆମର କଳସୀ ନଡ଼ି ପଇଡ଼ ସାମ୍ନାରେ କଦଳୀ ଗଛକୁ ବାନ୍ଧା ହେଇଥାଏ, କାହିଁକି ନା ଶୁଭ କାମରେ ଯେତେବେଳେ ଶୁଭ କାମ ହୁଏ ନିହାତି ଭାବରେ କଦଳୀ ଗଛକୁ ଖୋଜା ପଡ଼େ। ତ କଦଳୀ ଗଛକୁ ଲଗାନ୍ତୁ, କଦଳୀ ଗଛଟି ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ କଦଳୀ ଗଛ ରହିଲେ ଧନ ବୃଦ୍ଧି ହୁଏ ବୋଲି ଆମର ଶାସ୍ତ୍ର ଲେଖା ଅଛି, ଘରକୁ ଆପେ ଆପେ ଧନ ଆସିଥାଏ। ଠିକ୍ ଅଛି। ଆଉ ତା ଛଡ଼ା କଦଳୀ ଗଛ ଲଗେଇଲେ ତ ଏମିତିରେ ବି ଆପଣଙ୍କର ତାର ପତ୍ର ୟୁଜ୍ କରିପାରିବେ, ତାର ଫୁଲକୁ ଆମ ଭଣ୍ଡାକୁ ଖାଇପାରିବେ ତରକାରୀ କରିକିରି, ତାର ଫଳକୁ ବି ଆପଣ ତରକାରୀ କରିକି ପାଚେଇଲେ ବି ଖାଇପାରିବେ, ତାର ମଞ୍ଜାକୁ ବି ଖାଆଯାଏ, ତାର ସବୁ କିଛି ବ୍ୟବହାର କରାଯାଏ। ଆଉ ତାହା ଶରୀର ପାଇଁ ବହୁତ ହିତକର ଏବଂ ବହୁତ ଶୁଭ ଗଛ ସିଏ। ଆଉ ସବୁ ଆମର ବ୍ରାହ୍ମଣମାନେ ବି ଆସିଲେ କଦଳୀ ପତ୍ରରେ ଆମର ଖାଆନ୍ତି। ତ କଦଳୀ ଗଛ ଅତ୍ୟନ୍ତ ଶୁଭ, ତାହା ନିହାତି ଭାବରେ ଘର ବାଡ଼ିରେ ଲଗାନ୍ତୁ। ଠିକ୍ ଅଛି। ତାପରେ ଆମର ନମ୍ବର 10, ନମ୍ବର 10ରେ ଗୋଟେ ଗଛ ଅଛି ବାଉଁଶ ଗଛ। ଆପଣ ଶୁଣିଥିବେ ନିହାତି ଗାଁ ଗହଳିରେ ତାହା ବହୁତ ପରିମାଣରେ ଥାଏ। ଆମ ଘର ଯେହେତୁ ଗାଁ, ଆମ ଘର ବାଡ଼ିରେ ବି ବହୁତ ବାଉଁଶ ଗଛ, ଅବଶ୍ୟ ପୂର୍ବରୁ ବହୁତ ଥିଲା, ଏବେ ଟିକେ କମ୍ ଅଛି। ତ ବାଉଁଶ ଗଛ ତାକୁ ଲଗାନ୍ତୁ। ବାଉଁଶ ଗଛର ସେଇ ଯେଉଁ କଡ଼ରିଟା ବି ଖାଆନ୍ତି ଲୋକମାନେ ବ୍ୟବହାର କରି। ତ ବାଉଁଶ ଗଛ ବହୁତ ଶୁଭ ହେଇଥାଏ ଏବଂ ତାହା ପ୍ରଗତି କରେ, ସମୃଦ୍ଧି କରିଥାଏ ଏବଂ ଶୁଭ ସୁଖ ସମୃଦ୍ଧି ତାହା ସବୁ କିଛି ଆପଣଙ୍କ ଘରେ ଆପେ ଆପେ ଆସିଥାଏ ବାଉଁଶ ଗଛ ବାଡ଼ିରେ ଥିଲେ। ଠିକ୍ ଅଛି। ନମ୍ବର 11 ମାନେ ନମ୍ବର 11, ନମ୍ବର 11ରେ ମୁଁ କହିବି ମନି ପ୍ଲାଣ୍ଟ। ତ ଶୁଣିଥିବେ ମନି ପ୍ଲାଣ୍ଟ ଆମର ଆଜିକାଲି ଘର ଭିତରେ ବି ଲଗାଉଛନ୍ତି, ବାଲକୋନିରେ ଲଗାଇ ପାରିବେ, ଘର ବାଡ଼ିରେ ବି ଲଗାଇ ପାରିବେ ମନି ପ୍ଲାଣ୍ଟ। ତାହା ଅତ୍ୟନ୍ତ ଶୁଭ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର, ଆଉ ଶୁଭ ସୁଖ ସମୃଦ୍ଧି ତାହା ସବୁ କିଛି ବାସସ୍ଥାନ ତାର କୁହନ୍ତି। ମନି ପ୍ଲାଣ୍ଟ ମାନେ ମା ଲକ୍ଷ୍ମୀ ବିଙ୍କର ପ୍ରିୟ କୁହନ୍ତି। ତ ମନି ପ୍ଲାଣ୍ଟରେ ତାଙ୍କ ନାଁଟା ବି ଦେଖନ୍ତୁ କେମିତି ରହିଛି, ମନି ମାନେ ଟଙ୍କା, ଟଙ୍କାର ନାଁରେ ସେ ରହିଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଥିଲେ ଘରକୁ ଧନ ସମ୍ପତ୍ତି ବି ଆସେ ବୋଲି ବହୁତ ଲୋକ କୁହନ୍ତି। ଆଜିକାଲି ମନି ପ୍ଲାଣ୍ଟ ମାର୍କେଟରେ ବି ବିକ୍ରି ହେଉଛି। ଯେଉଁ ଆମର ଦେଖିବେ ମାର୍କେଟ ଗାରେ ବହୁତ ସୁନ୍ଦର ସୁନ୍ଦର ମନି ପ୍ଲାଣ୍ଟ ଆମର ବିକ୍ରି ହୁଏ, ସେଠୁ ବି ଆପଣ ନେଇ ଆସି ଆଣିପାରିବେ ଆଉ ତାହା ବାଡ଼ିରେ ଲଗାଇ ପାରିବେ କିମ୍ବା ଘରେ ବି ରଖିପାରିବେ। ତ ମନି ପ୍ଲାଣ୍ଟ ରଖନ୍ତୁ। ଆଉ ଗୋଟିଏ ଗଛ କହିବି, ଆଉ ଆମ୍ବ ଗଛ ବି ଆପଣ ଲଗାଇ ପାରିବେ। ମୁଁ ତ ଏବେ ପାଖାପାଖି 12ଟି ଗଛ କହିଲି। ଆମ୍ବ ଗଛ ବି ବହୁତ ଶୁଭ ହେଇଥାଏ, କାହିଁକିନା ଶୁଭ କାର୍ଯ୍ୟରେ ଆମର ବି କଳସୀରେ ଆମ୍ବ ପତ୍ର ଯେଉଁ ଡାଳଟେ ରଖାଯାଏ ତାହା ଅତ୍ୟନ୍ତ ଶୁଭ ହେଇଥାଏ, ଘଟରେ ଲାଗିଥାଏ। ଆମ୍ବ ଫଳ ବି ଅତ୍ୟନ୍ତ ଶୁଭ। ତ ଆପଣ ଆଜି ଜାଣିଲେ କେଉଁ 11ଟି ଗଛ, 11 12ଟି ଗଛ ମୁଁ କହିଲି ଯାହାକି ଅତ୍ୟନ୍ତ ଶୁଭ ହେଇଥାଏ। ତୁଳସୀ ଗଛ ପୁଣି ଲେଖି ରଖନ୍ତୁ, ଯେଉଁଟାକି ଆପଣ ନିହାତି ଭାବରେ ନିଜ ଘର ବାଡ଼ିରେ ଲଗାନ୍ତୁ। ତୁଳସୀ ଗଛ, ବେଲ ଗଛ, ଶମି ଗଛ, ଅଶ୍ୱଗନ୍ଧା ଗଛ, ଅଁଳା ଗଛ, ଅଶୋକ ଗଛ, ତାପରେ ଆମର ଧଳା କଇଁ ଫୁଲ ଗଛ, ତାପରେ ମନ୍ଦାର ଗଛ, କଦଳୀ ଗଛ, ବାଉଁଶ ଗଛ ଆଉ ମନି ପ୍ଲାଣ୍ଟ, ଆମ୍ବ ଗଛ। ଏଇସବୁ ଗଛ ଆପଣ ଘର ବାଡ଼ିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଅତ୍ୟନ୍ତ ଶୁଭ ହେବ ଏବଂ ଧନ ସମୃଦ୍ଧି ଆପେ ଆପେ ଆପଣଙ୍କର ବଢ଼ିବ। ଆଉ ଯାହା ବି ଘରେ ନକାରାତ୍ମକ ଶକ୍ତି ଥିବ ତାହା ଆପେ ଆପେ ଦୂରେଇ ଯିବ। କାହିଁକିନା ଆପଣ ଜାଣିଛନ୍ତି ଘରେ ଯଦି ଆମେ ମା ତୁଳସୀଙ୍କୁ ରଖିବୁ, ମା ବୃନ୍ଦାବତୀଙ୍କୁ ରଖିବୁ, ତାଙ୍କ ପାଖରେ ସବୁ ଦେବାଦେବୀ ବାସ କରନ୍ତି। 33 କୋଟି ଦେବାଦେବୀ ମା ବୃନ୍ଦାବତୀଙ୍କୁ କୁହନ୍ତି ନା, ଯଦି ଆପଣ କାହିଁ ବି ଯାଇପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ତାହେଲେ ଖାଲି ବୃନ୍ଦାବତୀଙ୍କୁ ବି ଯଦି ପୂଜା କରିବେ, ତାଙ୍କୁ ଯଦି ଭକ୍ତି ସହ ଡାକିବେ, ତାହେଲେ 33 କୋଟି ଦେବାଦେବୀ ଆପଣଙ୍କ ଡାକ ଶୁଣିପାରିବେ। ତ ଏହା କୁହାଯାଏ ଶାସ୍ତ୍ର ଅନୁଯାୟୀ। ତ ଆପଣ ଆଜି ଜାଣିପାରିଲେ କେଉଁ ଗଛ ଅତ୍ୟନ୍ତ ଶୁଭ ହୋଇଥାଏ, କେଉଁ ଗଛ ଘରେ ଲଗାଇବା କଥା, ଆଉ ସେ ଗଛ ଲଗାଇଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲ୍ ମୋଟିଭେସନାଲ୍ ଭ୍ୟାକ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।